ସକାଳୁ ସକାଳୁ ମୁଁ ଆସିଗଲି ଆମ ବିଲକୁ ଫାଉଡ଼ା ନେଇ। ବିଲକୁ ମୁଁ ଆସିଲି ସକାଳୁ ସକାଳୁ। ବିଲର ଭିଉ କିଛି ଏମିତି। ବିଲର ଭିଉ ଭାଇ ଟିକେ ଦେଖିପାରୁଥିବେ। ତାପରେ ବିଲର ଟିକେ ସକାଳର ସୂର୍ଯ୍ୟ କିରଣର ଭିଉ ଦେଖିପାରୁଥିବେ। ଏକ କଳା ହେଇଛି, ବିଲ ହଳ ହେଇ ତଳି ପଡ଼ିବ। ବିଲରେ ଗଛପତ୍ର ଫୁଲ ଆମ ବିଲରେ ଦେଖିପାରୁଥିବେ। ତାପରେ ମୁଁ ଫାଉଡ଼ା ଧରି ଆସିଗଲି ଟିକେ ବିଲ କାମ ଟିକେ ହାଣିବାକୁ। ବିଲରେ ହଣା ଚାଲିଛି। ଏପଟେ କ୍ୟାମେରାମ୍ୟାନ୍ ବି ହସି ଚାଲିଛନ୍ତି। ମୁଁ ବି ଟିକେ ହାଣି ଥକି ହାଇ ହେଲୋ ଟିକେ କରିଦେଇଛି। ଭିଡ଼ିଓ ଭଲ ଲାଗିଥିଲା ଭାଇ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ସେୟାର ଆଣ୍ଡ ସବୁ କରିବେ ଭାଇ।